ଆରେ ରେ କୁକୁଡ଼ା କୁକୁଡ଼ା ମାଂସ ମୁଁ ବହୁତ ଦିନ ହେଲା ମୁଁ ଖାଇ ନାହିଁ। ଆଜି ମୁଁ ଛାଡ଼ିବିନି। ମୁଁ ଆଜି କୁକୁଡ଼ା ମାଂସ ଖାଇବି। ହାଲକା ଲୁଣ ପକେଇକି ଖାଇବି। କଞ୍ଚା ଲଙ୍କା ନହେଲେ ବି ଚଳିବ। ବହୁତ ପୁରୁଣା ଦିନର କଥାଟିଏ। ଶ୍ୟାମପୁର ନାଁର ଗାଁ। ସେହି ଗାଁରେ ରହୁଥିଲା ରାମୁ ନାଁର ଗୋଟିଏ ଲୋକ। ରାମୁର ପିଲା ଛୁଆ କେହି ନାହାନ୍ତି। ସେ ଏକୁଟିଆ ମଣିଷ। ରାମୁ ତା ଗୁଜୁରାଣ ମିଟେଇବା ପାଇଁ ମେଚାଏ କୁକୁଡ଼ା ପାଳିଥାଏ। କୁକୁଡ଼ା ଅଣ୍ଡା ବିକ୍ରି କରି ତା ପେଟ ପୋଷେ। ରାମୁର ଘର ପାଖରେ ହିଁ ଜଙ୍ଗଲଟିଏ। ଯେହେତୁ ସବୁବେଳେ କୁକୁଡ଼ାମାନଙ୍କୁ ପାଖରେ ରଖିଥାଏ। ରାମୁର ଘର ପାଖରେ ହିଁ ଗୋଟିଏ ବିଲଟିଏ ଥାଏ। ସେହି ବିଲରେ ସେ ଚାଷ କରି କିଛି ସେ ଖାଏ, ଆଉ କିଛି କୁକୁଡ଼ାମାନଙ୍କ ପାଇଁ ଦିଏ। ଏଭଳିଆ ରାମୁର ଜୀବନ ବହୁତ ଖୁସିରେ ଚାଲିଥାଏ। ଦିନକର କଥା, ରାମୁ ତା କୁକୁଡ଼ାମାନଙ୍କୁ ଖାଇବା ଦେଇକି ବିଲକୁ ଚାଲିଯାଏ। ରାମୁର କୁକୁଡ଼ା ଜଙ୍ଗଲ ପାଖରେ ଖାଉଥାନ୍ତି। ଗୋଟିଏ ବିଲୁଆର ନଜର ସେ କୁକୁଡ଼ାମାନଙ୍କ ଉପରେ ପଡ଼ିଲା। ଆରେ ରେ କୁକୁଡ଼ା କୁକୁଡ଼ା ମାଂସ ମୁଁ ବହୁତ ଦିନ ହେଲା ମୁଁ ଖାଇ ନାହିଁ। ଆଜି ମୁଁ ଛାଡ଼ିବିନି। ମୁଁ ଆଜି କୁକୁଡ଼ା ମାଂସ ଖାଇବି। ହାଲକା ଲୁଣ ପକେଇକି ଖାଇବି। କଞ୍ଚା ଲଙ୍କା ନହେଲେ ବି ଚଳିବ। ମୁଁ ଛାଡ଼ିବିନି ଆଜି। ରାମୁର କୁକୁଡ଼ା ପାଖକୁ ବିଲୁଆ ପହଞ୍ଚିକି କହିଲା, ଆରେ ରେ କୁକୁଡ଼ା ମୁଁ ବହୁତ ତୁମ ଦିନରୁ ଖାଇନି। ମୁଁ ଆଜି ତୁମକୁ ଛାଡ଼ିବିନି। ତୁମକୁ ଆଜି ମୁଁ ଖାଇବି। ଲୁଣ ଟିକେ ପକେଇ ଖାଇବି। ଆଜି ମୁଁ ଖାଇ ବିଲୁଆର ଭାରି ମନ କୁକୁଡ଼ା ଖାଇବା ପାଇଁ। ସେ ଗୋଟିଏ କୁକୁଡ଼ା ଉଠେଇକି ନେଇଗଲା। ରାମୁ ସକାଳେ କୁକୁଡ଼ାମାନଙ୍କୁ ଖାଇବା ଦେଲାବେଳେ ଗୋଟିଏ କୁକୁଡ଼ା ନାହିଁ। ରାମୁ ସବୁବେଳେ କୁକୁଡ଼ାମାନଙ୍କୁ ଖାଇବା ଦେଲା ବେଳେ ଗଣିକି ରଖିଥାଏ। ରାମୁ ଭାବିଲା, ମୁଁ ଆଜି ଘର ପାଖରେ ଜଗିକି ବସିବି। ରାମୁ ଘର ପାଖରେ ହିଁ ଜଗିକି ବସିଲା। ଦେଖିଲା ଯେ ତା କୁକୁଡ଼ାକୁ ଗୋଟିଏ ବିଲୁଆ ମାଡ଼ି ଆସୁଛି। ରାମୁ ଦୌଡ଼ି ଯାଇ ଗୋଟିଏ ଅସ୍ତ୍ର ଧରି ବିଲୁଆକୁ ଦୌଡ଼େଇଲା। ବିଲୁଆ ଡରେ କୁକୁଡ଼ାକୁ ଧରିକି ଦୌଡ଼ିଲା। ବିଲୁଆର ପଛେ ପଛେ ରାମୁ ଦୌଡ଼ିଲା। ମୁଁ ତତେ ଛାଡ଼ିବିନି ଆଜି କହି। ଜୀବନ ବଞ୍ଚେଇ ବିଲୁଆ ଦୌଡ଼ିଲା। ରାମୁ ତାକୁ ଛାଡ଼େ ନାହିଁ। ରାମୁ ବି ଦୌଡ଼େଇଥାଏ। ବିଲୁଆ ରାମୁକୁ କହୁଥାଏ, ମୁଁ ତ କୁକୁଡ଼ାକୁ ଆଉ ଖାଇବିନି, ମୋତେ ଛାଡ଼ିଦେ। ବିଲୁଆ ଡରରେ ଜଙ୍ଗଲ ଭିତରକୁ ପଶିଗଲା। ରାମୁ ଫେରିଆସି କୁକୁଡ଼ାମାନଙ୍କୁ କହିଲା, ଆରେ ମୋ କୁକୁଡ଼ାମାନେ, ଆଉ ତମକୁ ବିଲୁଆ ଖାଇବନି। ତୁମେ ଆରାମରେ ଘର ପାଖରେ ହିଁ ଖାଇବ, ଆଉ କୁଆଡ଼େ ଯିବ ନାହିଁ।